ଏଇଟା ହେଉଛି ମୋ ଲାଇଫ୍ର ସେକେଣ୍ଡ ଟାଇମ୍ ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ରହିଲା ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କାହିଁକିନା ଆମେ ସମସ୍ତେ ଜାଣିଛୁ ଗାଁରେ ଗୁଣ୍ଡା କ୍ୟାରେକ୍ଟର ଥାଏ, ଗାଁରେ ପଞ୍ଚାୟତ ଯେଉଁମାନେ ସରପଞ୍ଚ ହୋଇଥାନ୍ତି ସେମାନେ ସବୁ ପୁଅ ପିଲା ହୋଇକି ଥାନ୍ତି, ମେଲ୍ ଉପରେ ଷ୍ଟୋରି ଥାଏ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ଗୋଟେ ଗୁଣ୍ଡିଟା ମୁଁ, ଆଉ ତା ସାଙ୍ଗରେ ଗାଁର ସରପଞ୍ଚ ମ୍ୟାଡ଼ାମ ମୁଁ, ତା ସାଙ୍ଗରେ ନିଜର ଗୋଟେ ଫ୍ୟାମିଲି ବିଜନେସ୍ର ବି ରହୁଛି, ଯେଉଁ ବିଜନେସ୍ଟା ଗୋଟେ କମ୍ପ୍ଲିଟଲି ଇଲିଗାଲ ଜିନିଷଟା, ଯେଉଁଟାକି ମୁଁ ଘରେ ମୋର ହଜବେଣ୍ଡର ଯେତେବେଳେ ଦେହ ଖରାପ ହେଉଛି ତ ସେଟାକୁ କମ୍ପ୍ଲିଟଲି ମୁଁ ହିଁ ନିଜେ ସବୁ ବୁଝାବୁଝି କରୁଛି। ଯେତେବେଳେ ମୋର ପୁଅ ମୋ ଘରକୁ ଆସୁଛି ବାହାରୁ ପାଠ ପଢ଼ିକି ଯେତେବେଳେ ଘରକୁ ଆସୁଛି, ତାକୁ ବି ମୁଁ ଚାହୁଁଛି ମୋର ସେ ଯେଉଁ ଫ୍ୟାମିଲି ବିଜନେସ୍ ଅଛି ସେଇ ବିଜନେସ୍ରେ ତାକୁ ମୁଁ ଇନଭଲ୍ଭ କରିବା ପାଇଁ, କାହିଁକିନା ସବୁ ବାପା ମାଆ ମାନେ ଚାହାନ୍ତି କି ଫ୍ୟାମିଲି ବିଜନେସ୍ ନିଜ ନିଜ ପୁଅମାନେ ଏସବୁ ଜିନିଷ ବୁଝନ୍ତୁ ଆଗକୁ ନିଅନ୍ତୁ। ତା ଭିତରେ ମୋ ପୁଅକୁ ଯେତେବେଳେ ଟିକେ ଲଭ୍ ହେଇଯାଉଛି ହିରୋଇନ୍ ସହିତ, ଆଉ ସେଇ ପର୍ଟିକୁଲାର ସେଇ ଯେଉଁ ପ୍ରିୟା ଯେଉଁ ଚରିତ୍ର, ସେଇଟା ମୋର ଯେଉଁ ଚରିତ୍ର ଅଛି ଭବାନୀ ପାହାଡ଼ ସିଂ, ସେ କେବେ ବି ପ୍ରିୟାକୁ ପସନ୍ଦ କରେନି, କାହିଁକିନା ଆରମ୍ଭରୁ ପ୍ରିୟା ସହିତ ଯେବେ ବି ଦେଖା ହେଇଛି କିଛି ନା କିଛି ଗୋଟେ ବ୍ୟାଡ୍ ଇନ୍ସିଡେନ୍ସ ହେଇଛି, ଖରାପ ମାହୋଲ କ୍ରିଏଟ୍ ହେଇଛି, ଯେଉଁଥିପାଇଁ ମୋତେ ଲାଗେ କି ସେଇ ଝିଅ ପାଇଁ ମୋର ଇମେଜ୍ ନଷ୍ଟ ହେଉଛି, ମୋର ଯେଉଁ ରେପୁଟେସନ୍ ଅଛି ସେ ରେପୁଟେସନ୍ ବି ଖରାପ ହେଉଛି। ତ କମ୍ପ୍ଲିଟଲି ମୁଁ ସେ ଝିଅକୁ ଜମା ବି ପସନ୍ଦ କରେନି, କିନ୍ତୁ ମୋ ପୁଅ ଯେତେବେଳେ ତାକୁ ପସନ୍ଦ କରୁଛି ସେଟା ଏପର୍ଯ୍ୟନ୍ତ ସେ ମାଆକୁ କହିନାହିଁ। ଆଗକୁ ଷ୍ଟୋରି ହିସାବରେ ଲୋକ ଜାଣିବେ ଯେ ଯେତେବେଳେ ସେମାନେ ଦୁଇ ଜଣ ବାହା ହେବେ ଆକୁ ମୁଁ କେମିତି ଆକ୍ସେପ୍ଟ କରିବି କି ମୁଁ କରିବିନି, ସେଇଟା ଫିଲହାଲ ଆଗାମୀ ଦିନରେ ଏପିସୋଡ଼ ଟେଲିକାଷ୍ଟ ହେଲା ପରେ ଜଣାପଡ଼ିବ। ସେଇଟା ଦେଖନ୍ତୁ ମୋତେ ଯଦି ଏଲିପାଡ଼ି ହିସାବରେ ପଚାରିବେ ମୁଁ କହିବି ସେ ଯାହାକୁ ଭାବୁଛି ବାବୁ ମୋତେ କିଛି ମ୍ୟାଟର କରୁନି, ମୋତେ ବିଲକୁଲ ମ୍ୟାଟର କରୁନି, କାହିଁକି ମୁଁ ତ ପ୍ରତନ୍ତ୍ର ପାଇଁ ଏଡ଼େ ବଡ଼ ଝିଅର ମା କ୍ୟାରେକ୍ଟର କରୁଛି ଫାର୍ଷ୍ଟ ଟାଇମ୍। ବଟ୍ ଯଦି ଚରିତ୍ର ଭିତରକୁ ଟିକେ ପଳାଇ ଆସିବା ତାହେଲେ ନିହାତି ଭାବରେ ଚରିତ୍ର କହୁଛି ତ ସେ ଜମାକୁ ସେ ପ୍ରିୟାକୁ ନ ଆଣୁ, କାହିଁକିନା ମାଆର ଯେଉଁ ବିଜନେସ୍ଟା ଅଛି ସେଟା ଇଲିଗାଲ ବିଜନେସ୍, ଆଉ ପ୍ରିୟା ହେଉଛି ଏମିତି ଗୋଟେ ଝିଅ ଯିଏ ଭୁଲକୁ ଭୁଲ ଠିକ୍କୁ ଠିକ୍ ହୁଏ। ତ ଯଦି ସିଏ ମୋ ଘରକୁ ବୋହୁ ହେଇକି ଆସୁଛି ପ୍ରଥମେ ତା ଶାଶୁକୁ ହିଁ ଲିକ୍ କରିବ ନା, ଶାଶୁର ଯେଉଁ ସବୁ ଗଲତ କାମ ହେଉଛି ସେ ସୋସାଇଟିରେ ସେଗୁଡ଼ାକ ଦେଖେଇବ କି ମୋ ଶାଶୁ ହିଁ ସବୁ ହଁ, ତେଣୁ ମୁଁ ଯଦି ଭବାନୀ ପାହାଡ଼ ସିଂକୁ ପଚାରିବି ତାହେଲେ ତ ମୁଁ କହିବି ସେ ଜମା ନ ଆସୁ, ପୁଅ ଝୁରୁଛି କେତେବେଳେ ସେ କ'ଣ ମୋତେ ଜଣାଉଛି, ସେ ମୋତେ ଜଣେଇଲେ ମୁଁ ତାର ଗୋଟେ ବ୍ୟବସ୍ଥା କରନ୍ତି, ଫିର୍ ବି ତ ମା ଟେନସନ୍ ହେଇକି ଆଉ ଥରେ ଝିଅ ପାଇଁ ତାକୁ ଗୋଟେ ଝିଅ ଠିକ୍ କରିକି ନେତ୍ରାଣୀକୁ ସେଟିଂ କରିସାରିଲାଣି ଯେ କାଳେ ଏଇଠି ତାଙ୍କ ଦୁଇ ଜଣଙ୍କର ବାହାଘର ହେଇଯିବ ଏଇଠି ପୁଅର ମନ ଟିକେ ଲାଗିଯିବ, କିନ୍ତୁ ପୁଅର ମନ ଲାଗୁନି, ପୁଅର ମନ ପୁରା ପ୍ରିୟା ପାଖରେ ହିଁ ଅଛି। ସୁନା ଝିଅ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଇଏ ସବୁ ଜିନିଷ ପସିବଲ୍ ହେଉଛି ଆପଣମାନଙ୍କ ପାଇଁ, ଆପଣମାନେ ନ ଦେଖିଥିଲେ ଆଜି ଆମେ ନମ୍ବର ୱାନ୍ ପୋଜିସନ୍ରେ ପହଞ୍ଚିନଥାନ୍ତୁ। ଆଉ ଆଜି ଯଦି ବି ସୁନା ଝିଅକୁ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଉଛନ୍ତି, ଆମ ଚରିତ୍ରମାନଙ୍କୁ ଏତେ ଆକ୍ସେପ୍ଟ କରିଛନ୍ତି, ଏଇଟା କେବଳ ଅଡ଼ିଏନ୍ସମାନଙ୍କ ପାଇଁ। ତ ସବୁ ଅଡ଼ିଏନ୍ସକୁ ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଉଥାନ୍ତୁ, ଏଇ ଭଲ ପାଇବାର ସହ ଆମେ ଆହୁରି ବର୍ଷ କିଛି ବର୍ଷ ଏମିତି ଆଗକୁ ପଳାଉ, ଏଇଭଳି ଆପଣମାନଙ୍କ ଲଭ୍ ଆଫେକ୍ସନ୍ ଥାଉ। ଥ୍ୟାଙ୍କ ୟୁ।